ସିଫିରେ ଡିଏସ୍ପିଏମ୍ ମେଟ୍ରିକ୍ସ ଦେଖିବା ମାଷ୍ଟର୍ସ ଏବଂ କାର୍ଯ୍ୟଦକ୍ଷତା ମେଟ୍ରିକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ କାର୍ଯ୍ୟଦକ୍ଷତା ମେଟ୍ରିକ୍ସ କ୍ଲିକ୍ କରନ୍ତୁ। ମାସରୁ ମାସ ପର୍ଯ୍ୟନ୍ତ ଚୟନ କରନ୍ତୁ। ତାପରେ ସ୍ଥିତି ଅନ୍ତର୍ଗତ ଡ୍ରପ୍ ଡାଉନ୍ ମେନୁରୁ ସକ୍ରିୟ ଚୟନ କରନ୍ତୁ। କ୍ଲିକ୍ କରନ୍ତୁ ସତେଜ। ସମସ୍ତ ସକ୍ରିୟ ଡିଏସ୍ପିଏମ୍ କୋଡ୍ସ ଦୃଶ୍ୟମାନ ହେବ ମାସ ପାଇଁ। ଡିଏସ୍ପିଏମ୍ କୋଡ ଚୟନ କରନ୍ତୁ ଯାହା ପାଇଁ ଆପଣ ଦେଖିବାକୁ ଚାହୁଁଛନ୍ତି। ପ୍ରଯୁଜ୍ୟ ଡିଏନ୍ଏସ୍ ପ୍ରକାର, ଡିଏସ୍ପିଏମ୍ ପଏଣ୍ଟସ, ଟାର୍ଗେଟ ଇତ୍ୟାଦି ଚୟନ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ଜାରି ରଖ। ଡିଏସ୍ପିଏମ୍ ଡାଉନଲୋଡ ତାରିଖ ଏବଂ ପ୍ରତ୍ୟେକ ଡିଏସ୍ ପ୍ରକାର ପାଇଁ ସାମଗ୍ରିକ ସର୍ବାଧିକ ପଏଣ୍ଟସ୍ ଡିଏସ୍ପିଏମ୍ କୋଡରେ ବ୍ୟାଖ୍ୟା କରାଯାଇଥିବା ଦୃଶ୍ୟମାନ ହୁଏ। ପ୍ରଦତ୍ତ ଡିଏସ୍ ପ୍ରକାର ପାଇଁ ଯୋଗ୍ୟ ସ୍ୱଭାବ ପଏଣ୍ଟଗୁଡ଼ିକ ଏଠାରେ ଦେଖାଯାଇପାରିବ। ଲକ୍ଷ୍ୟ ସଂଜ୍ଞା ଚୟନ କରନ୍ତୁ। ପ୍ରସ୍ତାବିତ ଲକ୍ଷ୍ୟ ମୂଲ୍ୟ ହେଉଛି ଯେଉଁ ଲକ୍ଷ୍ୟ କେନ୍ଦ୍ରରୁ ଫ୍ଲୋନ୍ ହୁଏ ଏବଂ ପିଏମ୍ ଉତ୍ପାଦ ଲକ୍ଷ୍ୟ ମୂଲ୍ୟ ହେଉଛି ସଂଶୋଧିତ ଲକ୍ଷ୍ୟ ମୂଲ୍ୟକୁ ଧରିବା। ସୁଫିରେ 7ମ ତାରିଖ ଦିନ ପର୍ଯ୍ୟନ୍ତ ଟାର୍ଗେଟ ଏଡିଟ୍ ହୋଇପାରିବ।